ସମସ୍ତ ଶ୍ରୋତାବନ୍ଧୁଙ୍କୁ ଏ କମଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଆଜିର ଗଳ୍ପ ଚାକରର ବୁଦ୍ଧି। ଆନନ୍ଦ ନଗରର ରାଜା ଥିଲେ ପରମାନନ୍ଦ ସିଂ ଦେଓ। ସବୁବେଳେ ପ୍ରଜାମାନଙ୍କର କାର୍ଯ୍ୟକଳାପକୁ ତଦାରଖ କରିବା ସାଙ୍ଗକୁ ସେମାନଙ୍କର ସୁଖ ଦୁଃଖ କଥା ପ୍ରତ୍ୟହ ବୁଝୁଥିଲେ। କିନ୍ତୁ ପ୍ରଜାମାନେ ସର୍ବଦା ନିଜ ସ୍ୱାର୍ଥରେ ଜଡ଼ିତ ରହୁଥିଲେ। ପ୍ରତି କାର୍ଯ୍ୟରେ ଠକିବା ସେମାନଙ୍କର ଗୋଟିଏ ବଡ଼ ବଦ ଅଭ୍ୟାସ ଥିଲା। ହଠାତ୍ ଥରେ ରାଜା ଅସୁସ୍ଥ ହୋଇପଡ଼ିଲେ। ବେଳକୁ ବେଳ ଦେହ ତାଙ୍କର ଭାଙ୍ଗି ପଡ଼ିଲା। ରାଜା କୌଣସି କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ଦିନକୁ ଦିନ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ। ଏପରି ଅବସ୍ଥା ଦେଖି ରାଜା ମନ୍ତ୍ରୀଙ୍କ ପାଖକୁ ଡକାଇଲେ। କିପରି ଶୀଘ୍ର ସୁସ୍ଥ ହେବେ, ତାର ଉପାୟ ମନ୍ତ୍ରୀଙ୍କୁ ପଚାରିଲେ। ଏହି କଥା ଶୁଣି ମନ୍ତ୍ରୀ କହିଲେ, "ମହାରାଜ, ଏ ରାଜ୍ୟର ସମସ୍ତ ପ୍ରଜା, ଏପରିକି କଟୁଆଳ, ବିଦୂଷକ ଓ ରାଜବୈଦ୍ୟ ଜଣେ ଜଣେ ଠକ। ତେଣୁ ଆପଣ ଗୋଟିଏ ଉପାୟ କଲେ ବୋଧହୁଏ ଶୀଘ୍ର ଫଳପ୍ରଦ ହେବ।" ଏହା ଶୁଣି ରାଜା ପଚାରିଲେ, "କି ଉପାୟ କରିବାକୁ ହେବ, ମନ୍ତ୍ରୀ?" ମନ୍ତ୍ରୀ କହିଲେ, "ମହାରାଜ, ରାଜ୍ୟ ସାରା ଘୋଷଣା କରି ଦିଆଯିବ ଯେ ଯେଉଁମାନଙ୍କର ସେବାରେ ମହାରାଜ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ, ସେମାନେ ଯାହା ଇଚ୍ଛା କରିବେ, ରାଜା ତାକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବେ। ଏହା ଫଳରେ ହୁଏତ ଧନ ଲୋଭରେ ସମସ୍ତ ପ୍ରଜା ଆପ୍ରାଣ ଉଦ୍ୟମ କରିବେ ଆଉ ଆପଣ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂର୍ବ ଅବସ୍ଥା ଫେରି ପାଇବେ।" ମନ୍ତ୍ରୀଙ୍କ କଥା ରାଜାଙ୍କ ମନକୁ ବେଶ ପାଇଲା। ତା ପରଦିନ ଏହି କଥାକୁ ରାଜ୍ୟ ସାରା ଘୋଷଣା କରି ଦିଆଗଲା। ଏ କଥା ଶୁଣିବା ମାତ୍ରେ ଦାସ ଦାସୀଠୁ ଆରମ୍ଭ କରି ରାଜବୈଦ୍ୟ ପର୍ଯ୍ୟନ୍ତ ସମସ୍ତେ ରାଜାଙ୍କ ସେବାରେ ଲାଗି ପଡ଼ିଲେ। ଦିନ ରାତି ରାଜା ପ୍ରାସାଦରେ ଭିଡ଼ ଜମିଲା। ଆଉ ଅଳ୍ପ କିଛି ଦିନ ମଧ୍ୟରେ ସମସ୍ତଙ୍କ ସେବା ଶୁଶ୍ରୂଷାରେ ସତକୁ ସତ ରାଜା ଆଶ୍ୱସ୍ତି ବୋଧ କଲେ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପୂର୍ବ ଅବସ୍ଥା ଫେରି ପାଇଲେ। ଏଥର ସମସ୍ତ ପ୍ରଜାଙ୍କ ମନରେ ଆନନ୍ଦର ଲହଡ଼ି ଖେଳିଗଲା, କାରଣ ଯିଏ ଯାହା ମାଗିବ, ରାଜା ତାକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବେ। ସତକୁ ସତ ତା ପରଦିନ ରାଜାଙ୍କ ଆଗରେ କୋଳାହଳ ଆରମ୍ଭ ହୋଇଗଲା। କିଏ କହିଲା, "ମହାରାଜ, ମୋ ସେବାରେ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଛନ୍ତି" ତ ଆଉ କିଏ କହିଲା, "ମୁଁ ଆପଣଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛି।" ପୁଣି କିଏ କହିଲା, "ମୋତେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ" ତ ଆଉ କିଏ କହିଲା, "ମୋତେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ।" ଏହିପରି ଭାବରେ ଗହଳି ବଢ଼ି ଚାଲିଲା। ତାପରେ ରାଜା ସ୍ଥିର କଲେ ଯେ ଗୋଟିଏ ସଭାର ଆୟୋଜନ କରିବେ ଏବଂ ଜଣ ଜଣଙ୍କୁ ପଚାରି ସେମାନଙ୍କ ଚାହିଦା ମୁତାବକ ଧନ ସମ୍ପତ୍ତି ଦେବେ। ରାଜାଙ୍କର କଥା ଅନୁଯାୟୀ ପରଦିନ ମନ୍ତ୍ରୀ ଗୋଟିଏ ସଭାର ଆୟୋଜନ କଲେ। ସମସ୍ତ ପ୍ରଜାଙ୍କୁ ସଭାକୁ ଡକାଗଲା। ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ପ୍ରଜା ଆସି ସଭାରେ ଉପସ୍ଥିତ ହୋଇଗଲେ। ପରେ ମନ୍ତ୍ରୀ ଯାଇ ରାଜାଙ୍କୁ ସଭାକୁ ଆମନ୍ତ୍ରଣ କଲେ ଆଉ ରାଜା ଆସି ସଭାରେ ଉପସ୍ଥିତ ହେଲେ। ନିଜ ଆସନରେ ବସିଲେ। ସମସ୍ତ ପ୍ରଜାଙ୍କୁ ଆଖି ପୂରେଇ ଦେଖିଲେ। ହଠାତ୍ ରାଜାଙ୍କର ନଜର ପଡ଼ିଲା ଶେଷ ଧାଡ଼ିରେ ବସିଥିବା ଜଣେ ଚାକର ଉପରେ। ସମସ୍ତ ପ୍ରଜାମାନେ ଆନନ୍ଦରେ ବିଭୋର ହୋଇ ପଡ଼ୁଥିବା ବେଳେ ଏକମାତ୍ର ଚାକର କାନ୍ଦୁଛି କାହିଁକି? ରାଜା ଏହାର କାରଣ ଜାଣିବା ପାଇଁ ଚାକରକୁ ଠିଆ ହେବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କାନ୍ଦୁଥିବାର କାରଣ ପଚାରିଲେ। ଚାକରଟି ବିନମ୍ର ପ୍ରଣାମ କରି କହିଲା, "ମହାରାଜ, ଆପଣ ସମସ୍ତ ଧନକୁ ସ୍ୱାର୍ଥବାଦୀ, ଲୋଭୀ ଓ ଅପରାଧୀମାନଙ୍କ ହାତରେ ଅର୍ପଣ କରିବା ପାଇଁ ସ୍ଥିର କରିଥିବା ଯୋଗୁଁ ମୋ ଆଖିରେ ଲୁହ ରହୁନାହିଁ। ମୋର ପ୍ରାଣ କାନ୍ଦି ଉଠୁଛି।" ଏ କଥା ଶୁଣି ସମସ୍ତ ପ୍ରଜାମାନେ ରାଗରେ ଚାକରକୁ ଚାହିଁଲେ। ଚାକରଟି କଥାରେ ରାଜାଙ୍କର ମଥା ଘୁରିଗଲା। ସେ ଏହାର ସତ୍ୟତା ପ୍ରତିପାଦନ କରିବା ଲାଗି ଚାକରକୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ନିର୍ଦ୍ଦେଶରେ ବିଚଳିତ ନ ହୋଇ ବିଚରା ଚାକରଟି କହିଲା, "ମହାରାଜ, ମୁଁ ହେଲି ଜଣେ ଚାକର। ଆପଣଙ୍କର ପଦ ସେବା କରିବା ମୋର କର୍ତ୍ତବ୍ୟ। ଆଉ ମୁଁ ସେଇ କର୍ତ୍ତବ୍ୟ ପାଳନ କରିବା ଲାଗି ଲୋଭ କରିବା ବୋକାମି। ଠିକ୍ ସେହିପରି ରାଜାଙ୍କୁ ସେବା କରିବା ପ୍ରଜାମାନଙ୍କର ଧର୍ମ। ଯଦି ପ୍ରଜାମାନେ ଧନ ଲୋଭରେ ନିଜ କର୍ତ୍ତବ୍ୟଠାରୁ ଅଧିକ କିଛି କରନ୍ତି, ତେବେ ସେମାନଙ୍କୁ ସ୍ୱାର୍ଥବାଦୀ ଓ ଲୋଭୀ ଛଡ଼ା ଅନ୍ୟ କ'ଣ କୁହାଯାଇପାରେ? ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ରାଜବୈଦ୍ୟର କର୍ତ୍ତବ୍ୟ। ସେ ଯଦି ପ୍ରତିଦିନ ତାର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିଥାନ୍ତା, ତେବେ ଆପଣଙ୍କ ଅବସ୍ଥା ଆଜି କ'ଣ ଶୋଚନୀୟ ହୋଇଥାନ୍ତା କି? ତେଣୁ ଜଣେ ବ୍ୟକ୍ତି ପ୍ରତିଦିନ କର୍ତ୍ତବ୍ୟ ସୁଚାରୁ ରୂପେ ନ ତୁଲାଇ ଯଦି ହଠାତ୍ କୌଣସି ଦିନ ତାଠାରୁ ଅଧିକ କରେ, ତେବେ ତାକୁ କେବଳ ସ୍ୱାର୍ଥବାଦୀ ଆଉ ଲୋଭୀ ହିଁ କୁହାଯିବ ଏବଂ ଏହି ଲୋଭ ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷକୁ ଅପରାଧୀ କରିଦେବ। ଚାକର କଥାଟି ରାଜାଙ୍କ ମନକୁ ବେଶ ପାଇଲା। ତା ବୁଦ୍ଧିକୁ ତାରିଫ ନ କରି ରହିପାରିଲେ ନାହିଁ। ଚାକରର ମୁହଁରୁ ଏ ପ୍ରକାର କଥା ଶୁଣି ସଭାରେ ଉପସ୍ଥିତ ଥିବା ସମସ୍ତ ପ୍ରଜାମାନେ ଲଜ୍ଜିତ ହେଲେ। ପ୍ରଜାଙ୍କୁ ଦାନ କରିବା ଲାଗି ରାଜା ଯେଉଁ ଧନରତ୍ନ ରଖିଥିଲେ, ତାକୁ ଜଣକୁ ଜଣକୁ ନ ଦେଇ ସମସ୍ତ ପ୍ରଜାଙ୍କର ମଙ୍ଗଳ ପାଇଁ ସମୂହ କାର୍ଯ୍ୟରେ ଲଗାଇବା ପାଇଁ ସ୍ଥିର କଲେ। ହଁ ଶ୍ରୋତା ବନ୍ଧୁ, ଆମକୁ ଦିଆଯାଇଥିବା କାର୍ଯ୍ୟ ଆମେ ପ୍ରତିଦିନ ସୁଚାରୁ ରୂପେ କରିବା ଉଚିତ। ଆଉ ସେହି କାର୍ଯ୍ୟ ଯଦି ପ୍ରତିଦିନ ଠିକ୍ ଭାବରେ ନ କରି ହଠାତ୍ ଧନ ଲୋଭରେ କୌଣସି ଦିନ ତାଠାରୁ ଅଧିକ କାର୍ଯ୍ୟ କରିବା, ତେବେ ସେହି ଧନ ମଣିଷକୁ ଲୋଭୀ କରିଦେବ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋଭର ମାତ୍ରା ଏତେ ବଢ଼ିଯିବ ଯେ ବ୍ୟକ୍ତିଟି ତାର ମାନବିକତା ହରାଇ ବସିବ। ମୋର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବେ ଆଉ ଭଲ ଲାଗିଲେ ଅଧିକ ମାତ୍ରାରେ ସେୟାର କରିବେ। ନମସ୍କାର।